ଫିରିଙ୍ଗିଆ ଅଞ୍ଚଳରେ ଗତକାଲି ଠାରୁ ପ୍ରବଳ ବର୍ଷା ହେବା ସହିତ ବହୁତ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। କିଛି ଅଞ୍ଚଳ ବନ୍ୟା ଯୋଗୁଁ ଚାଷ ଜମିରେ ବାଲି ଚରି ଯାଇଥିବା ବେଳେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଫିରିଙ୍ଗିଆ ପଞ୍ଚାୟତ ଜାଗବିରପଦର ଗାଁର ରେବତୀ କର୍ଣ୍ଣ ଓ ପରିବାର ଘରେ ଶୋଇଥିବା ବେଳେ ରାତିରେ ଘର କାନ୍ଥ ଭାଙ୍ଗି ଭୁଶୁଡି ପଡ଼ିବାରୁ ଅଳ୍ପକେ ପରିବାର ବଞ୍ଚି ଯାଇଥିବା ବେଳେ ପପୁ କର୍ଣ୍ଣର ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ସେହିପରି ଫିରିଙ୍ଗିଆ ବ୍ଲକ ଛକରେ ରାତି 8ଟା ସମୟରେ ବିରାଟ ଶାଗୁଆନ ଗଛ ପଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ତୁରନ୍ତ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଗଛ କାଟି ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଅନ୍ୟପଟେ ପୋଡାପଡା ଡାଙ୍ଗଡିକିଆ ମଝିରେ ଥିବା ପୋଲ ଉପରେ ପାଣି ଯିବା ସହ ରାସ୍ତାର କିଛି ଅଂଶ ଧୋଇ ହୋଇଯିବାରୁ କୁଟିବାରି ଡାଙ୍ଗଡିକିଆ ପଦାସାହି ବରସାହି ଜୟଲମ୍ବା ଆଦି ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଫିରିଙ୍ଗିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁତ ଘର ଭାଙ୍ଗିବା ସହ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫିରିଙ୍ଗିଆରୁ ଉତ୍ତମ କୁମାରୀଙ୍କ ରିପୋର୍ଟ, ଓଡ଼ିଶା ଭିଜନ।